କଣ କରୁଛୁ କିରେ ଶାଶୁ ବୋଉ? ଆରେ କିଛି ନାହିଁ, ମିତାଲି ଉପମା କରୁଛି ଆଉ ମୁଁ ବୋଉଙ୍କ ପାଇଁ ଚା କରୁଛି। ମିତାଲି ଉପମା କରୁଛି, ମିତାଲି ଉପମା କରୁଛି, ମିତାଲି ଉପମା କରୁଛି। ଆଉ କଣ ମ ଭଲ କଥା, ବାପାଙ୍କୁ ଫୋନ କରି କହୁଛି ସିଏ ତ ବାହାରେ ଖାଇଦେବେ ପୁରୀ ତରକାରୀ, ମୋ ପାଇଁ ଟିକେ ନେଇ ଆସିବେ। ଆଉ ବାପାଙ୍କୁ କହିବି ନେଇ ଆସିବି ମୋ ପାଇଁ? କି ତମକୁ ପ୍ରତି ମୁଁ ବାହାଘର ଆଗରୁ କହିଥିଲି ମୋତେ ରୋଷେଇ ଆସେନି ବୋଲି, ତାହେଲେ ବୋଉଙ୍କ ଆଗରେ ମୋତେ ଟଣ୍ଟକାଇ ମାରିଲ? ପୁରୁଷ ତ ଦେଖାଉଥିଲି। ଆକ୍ଚୁଆଲି କଥା କ'ଣ କି ପତ୍ନୀ ପରମେଶ୍ୱରୀ, ମୁଁ ଯଦି ସେମିତି ନ କହିବି ତାହେଲେ ବୋଉ କେମିତି ବୁଝିବ ତା ପୁଅ ଜୋରକା ଗୋଲାମ ନୁହଁ ବୋଲି? ବେଶୀ ହେଇଗଲା କି?